ଜଣେ ରାଜନୀତି ଆରମ୍ଭ କରୁଛନ୍ତି ଯେତେବେଳେ କହିଲେ ଆଉ କ'ଣ, ତେଣୁ ଆଗକୁ କ'ଣ କହିବେ ଆମେ ଦେଖିବା, ଲୋକଙ୍କର କ'ଣ ତାଙ୍କର ଚିନ୍ତାଧାରା କ'ଣ, ଇଏ କଂଗ୍ରେସ ଦଳର ଇଏରେ ତାଙ୍କର କିଭଳି, ସେ ଆଗ ଗୋଟେ ବ୍ୟୁରୋକ୍ରାଟିକ୍ ଲିଡର ଥିଲେ, ଚିଫ୍ ସେକ୍ରେଟେରୀ ଥିଲେ, ହାଉ ଇଜ୍ ଫେୟାରିଂ, ସେଇଟା ଆଗାମୀ ଦିନ କହିବ, ସେଇଟା ତାଙ୍କ ବ୍ୟକ୍ତିଗତ ଡିସିସନ୍, ତାଙ୍କ ଗଣତାନ୍ତ୍ରିକ ଅଧିକାର ଅଛି ଗୋଟେ ଦଳରେ ମିଶିବାକୁ, ସେଇଟା ଅବିକା ମୁଁ କିଛି କହିବିନି, ସିନ୍ସ ଇଟ୍ ଇଜ୍ ଅଣ୍ଡର ଇନ୍ଭେଷ୍ଟିଗେସନ୍ ପ୍ରୋସେସ୍, ଇନ୍କ୍ୱାରିରୁ ଜଣାଯିବ ଏବଂ ତାକୁ ଗୋଟେ ଜଜ୍ ବି ମନିଟର କରୁଛନ୍ତି, ତେଣୁ ସେଥିରେ ମୁଁ କମେଣ୍ଟ କ'ଣ ଦେବି, ତେଣୁ ତାକୁ ଇନ୍କ୍ୱାରିର ରିପୋର୍ଟ ଯାହା ବାହାରିବ, ଯାହାକି ଜୁଡ଼ିସିଆରିର ମନିଟରିଂରେ ହେଉଛି, ହାଇକୋର୍ଟଙ୍କ ନଲେଜ୍ରେ ମାନ୍ୟବର ହାଇକୋର୍ଟଙ୍କୁ ଇନଫର୍ମ କରାହେଇଛି, ତେଣୁ ତା'ର ରିଭିଲ୍ ହେଲା ପରେ ଫ୍ୟାକ୍ଟଟା ସେ ବିଷୟରେ ପବ୍ଲିକ୍ କ'ଣ ଆସୁଛି ମତାମତ, ତା'ପରେ ଆନାଲାଇଜ୍ କରାଯାଇପାରିବ। ସମ୍ବେଦନଶୀଳ ପ୍ରକରଣ ଏକ ଘଟଣାରେ କ'ଣ କଥାଟା ବାହାରୁ, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଜଣେ ରିଟାୟାର୍ଡ କି ନ୍ୟାୟମୂର୍ତ୍ତି ଜଣେ ତାକୁ ମନିଟର କରୁଛନ୍ତି, ହାଇକୋର୍ଟକୁ ଅବଗତ କରାହେଇଛି, ଏ କଥାଟା ବାହାରି ସାରିଲା ପରେ ସିନା ଘଟଣାଟା ନ ଜାଣି ଆମେ ନଈ ନ ଦେଖୁଣୁ କ'ଣ ନଙ୍ଗଳା ହେବା।